ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ହେଉଛି ଦ୍ୱିପହର 11ଟା, 11ଟା ବେଳେ। ଆଉ ଦେଖନ୍ତୁ ଆମ ଘରେ କ'ଣ କ'ଣ ସବୁ ହେଉଛି। ଆମ ବ୍ରାହ୍ମଣ ଘର କିନ୍ତୁ ହେଉଛି ଭଣ୍ଡାରୀ କାମ, କାହିଁକିନା ତା ବାପାଙ୍କର ଗୋଟେ ମାନସିକ ଥିଲା ତିରୁପତି ବାଲାଜୀ ପାଖରେ। ସେଇ ମାନସିକ ତ ସେଇଠି ମାନେ ତିରୁପତି ବାଲାଜୀ ମାନସିକ ମାନେ ତାଙ୍କର ଯଦି ଟିକଟ ମିଳିଥାନ୍ତା ତିରୁପତି ଯିବା ପାଇଁ, ହେଲେ ସେଇ ଛୁଟି ଯାଇକି ସେଇଠି ବାଲାଜୀଙ୍କ ପାଖରେ ଦେଇଥାନ୍ତେ। କିନ୍ତୁ କେତେ ଚେଷ୍ଟା କଲେ ବି ତାଙ୍କୁ ଟିକଟ ମିଳିଲାନି। ଆଉ ସିଏ କ'ଣ ତାଙ୍କର ଏମିତି ଇଏ ଯେ ସେ ଏକୁଟିଆ କେବେ ଯିବେନି। ତାଙ୍କୁ ସବୁବେଳେ ତାଙ୍କ ମାନେ ତାଙ୍କଠୁ ଛୋଟ ଏଇଠି ଅଛନ୍ତି, ମାନେ 20-30 ବର୍ଷ ହେଲାଣି ତାଙ୍କ ସହିତ ସାଙ୍ଗ। ଆଉ ସେମାନେ ଯୋଉ ଅଛନ୍ତି, ମାନେ ପୁରୁଷ ଲୋକମାନେ ଅଛନ୍ତି, ସେମାନେ ଭैया ଭैया ବୋଲି ଡାକନ୍ତି, ମାନେ ବଡ ଭାଇ ଭଳିଆ। ସେଥିପାଇଁ ତାଙ୍କୁ ଡାକିଲା ବେଳକୁ ସେମାନେ ବି ସରକାରୀ ଚାକିରି, କିଏ ଇଲେକ୍ଟ୍ରିକ ଅଫିସରେ, କିଏ ରେଲୱେର ଡ୍ରାଇଭର, ଆଉ କିଏ ଇଞ୍ଜିନିୟର, ଏମିତି। ଆଉ ସେମାନଙ୍କୁ କହିଲା ବେଳକୁ ସେମାନେ କହିଲେ, "भैया, हम लोग तो नहीं आ पाएंगे, आप चले जाइए।" ଏମିତି କହିଲା ବେଳକୁ ଇଏ କହିଲେ, "ନା, ମୁଁ ବି ଯିବିନି, ତମମାନେ ଯଦି ଆସିବନି।" ମାନେ ବଡ ଭାଇ ଭଳିଆଙ୍କୁ ଇଏ କରନ୍ତି, ଆଉ ଇଏ ବି ତାଙ୍କୁ ଛୋଟ ଭାଇ ଭଳିଆ। ସବୁ ଘରେ ମାନେ ଯାହା ହେଲେ ବି ସେମାନଙ୍କ ଘରେ କହିବେ, ତାଙ୍କ ଘରେ ପୁରା ମାନେ ଏମିତି। ଜଣେ ମରାଠୀ ଆଉ ଜଣେ ଛତିଶଗଡ଼ିଆ, କିନ୍ତୁ ମାନେ ନିଜ ଘର ଲୋକ ଭଳିଆ ହିଁ ସେମାନେ। ନିଜ ଘର ଲୋକ ବି ଏତେ ଇଏ କରନ୍ତିନି, ସେତେ ମାନେ ଭଲ ପାଆନ୍ତି ଆଉ ସେତେ ଘର ଭଳିଆ ଦେଖନ୍ତି ପୁରା। ସେଥିପାଇଁ ଇଏ କହିଲେ, "ଚାଲ ଯିବା।" ସେମାନଙ୍କର କି ପିଲାମାନେ ଟିକେ ବଡ ହେଇଯାଇଛନ୍ତି। ଆମମାନେ ପିଲା ତ ବଡ ହେଇଯାଇଛନ୍ତି, କିନ୍ତୁ ତାଙ୍କ ପିଲାଙ୍କର ବୟସ ବି 18 ବର୍ଷ, 19 ବର୍ଷ ଏମିତି। ସେଥିପାଇଁ ସେ ପାଠ ପଢାପଢି, କୋଉଠି ଆଡମିସନ, ଏଇଗୁଡା ସବୁ ଇଏ ହେଲା ବେଳକୁ ସେମାନେ କହିଲେ, "भैया, हम लोग तो नहीं आ पाएंगे, आप चले जाइए।" ଏ କହିଲା ବେଳକୁ ଇଏ କହିଲେ, "ନା, ମୁଁ ତ ଏକୁଟିଆ ଜମା ଯିବିନି, ତମମାନେ ଯେତେବେଳେ ଯିବ ତମ ସହିତ ଯିବି।" ଆଉ ପିଲା ଆମ ଘରେ ପିଲାମାନଙ୍କର ମାନେ ପିଲାମାନଙ୍କର ମା ସହିତ ତମେ ଯିବ ଯଦି ଯାଅ, ଆମେମାନେ ଯିବୁନି ବୋଲି ମନା କରିଦେଲେ। ସେଥିପାଇଁ ସେଇପଟେ ସେଇଆ, ଆଉ ଏପଟେ ଦେଖିଲା ବେଳକୁ ଆଉ ମୁଁ ଆସିବି ବୋଲି କହିଲା ବେଳକୁ କହିଲେ, "ନା ନା, ଏକୁଟିଆ ଯିବାକୁ ମାନେ 2 ଜଣ ଗଲେ କିଛି ଇଏ ହବନି, ଭଲ ଲାଗିବନି, ଆଉ 10-15 ଜଣ ଗଲେ ଟିକେ ଭଲ ଲାଗିବ" ବୋଲି କହିଲି। ମୁଁ କହିଲି, "ହଉ, ଠିକ ଅଛି।" ତ ସେଥିପାଇଁ ସେ କହିଲେ, ନା, ଘରେ ଏବେ ଚୁଟି କାଟିକିରି ରଖିନେବି, ତାପରେ ଯାଇକି ମୁଁ ଯେତେବେଳେ ଗୋଟେ ଟ୍ରିପ୍ ପକେଇବା ସମସ୍ତେ ମିଶିକିରି, ସାଙ୍ଗମାନେ, ତାଙ୍କ ପରିବାର ପୁରା ସବୁ ମିଶିକିରି ଟ୍ରିପ୍ ପକେଇଲେ ସେତେବେଳେ ଯିବା। ସେଥିପାଇଁ ଘରେ ଆମ ସମୀକ୍ଷାକୁ ତା ବାପା କହିଲେ, କହିଲେ, "ମୁଁ ଭଣ୍ଡାରୀ ପାଖକୁ ଯିବି, ସେଇଠି ଚୁଟି ମାନେ କାଟିକିରି ପଳେଇ ଆସିବି।" କିନ୍ତୁ ଆମ ସମୀକ୍ଷା ମନା କଲା। କହିଲା, "ବାପା, ତମେ ଯଦି ଯିବ ସେ ଭଣ୍ଡାରୀ ପାଖରେ ତ ଆଗରୁ ମାନେ ବହୁତ ଲୋକ ଆସିଥିବେ, ତାଙ୍କର ଚୁଟି ଫୁଟି ସବୁ ତଳେ ପଡ଼ିଯାଇଥିବ, ଆଉ ସେଇ ଚୁଟି ଉପରେ ହିଁ ତମ ଚୁଟି ବି କାଟିକି ସେ ତଳେ ପକେଇଦବ, ଆଉ ମାନେ ଅନ୍ୟ ଲୋକମାନଙ୍କର ଚୁଟି ଆଉ ତମର ଚୁଟି ସବୁ ମିଶେଇକିରି ତମେ ଦେଇଦବ, ଆଉ ଦେଇଦେଲା ପରେ ତମ ଘରକୁ ନେଇକି ପଳେଇ ଆସିବ, ସେଇଟା ବି ମାନେ ଭଲ କଥା ନୁହଁ।" ସେଥିପାଇଁ କହିଲା, ଆଉ ସେ ଭଣ୍ଡାରୀ ତ ତମ ପାଇଁ ଅଲଗା କିଛି ଇଏ କରିବନି, ଏମିତି ମାନେ ଆମେ ଘରେ ଯେମିତି କରୁଛୁ। ସେଥିପାଇଁ ତ ବାପା କହିଲେ, "ହଉ, ଠିକ ଅଛି, ତାହେଲେ କ'ଣ କରିବି?" ମୋ ଝିଅକୁ ପଚାରିଲେ, ମୋ ଝିଅ କହିଲା, ଘରେ ଟ୍ରିମର ଅଛି, ତା ଭାଇର ଗୋଟେ ଟ୍ରିମର କିଣିକି ରଖିଛି ତା ଭାଇ। କହିଲେ, ବାରମ୍ବାର ବାରମ୍ବାର ଭଣ୍ଡାରୀ ପାଖକୁ ମାନେ ଏତେ ପଇସା, 100 ଟଙ୍କା, 150 ଟଙ୍କା ହେଇଗଲାଣି। ସେମାନେ ବି ମାନେ ବହୁତ ବହୁତ ପଇସା ନେଉଛନ୍ତି। ସେଥିପାଇଁ ନେଲା ବେଳକୁ ହେଇଥିପାଇଁ ଗୋଟେ ମୋ ପୁଅ ଗୋଟେ ଟ୍ରିମର କିଣିକି ରଖିଥିଲା। ସେ ଟ୍ରିମରଟା ମୋ ଝିଅ ବାହାରେ କଲା। ବାହାରେ କରିକିରି ସେ ତା ବାପାଙ୍କୁ କହିଲା, "ମୁଁ ପୁରା ଚୁଟି କାଟିଦେବି।" ସବୁ କାଟିଦେଲେ। ଗାଧେଇ ପାଧେଇକିରି ଆସିକି ବସିଲେ ଏଠି। ଝିଅ ପୁରା ଭଣ୍ଡାରୀ ହେଇଯାଇଛି। କହିଲା, "ମା, ଏଇ ଭଣ୍ଡାରୀ କାମ ଥିଲା, ଖାଲି ବାକି ଥିଲା, ସେଇ ଗୋଟେ କାମ ବି କରିଦଉଛି।" ଆଉ କେବେ କୁଲର ଖରାପ ହେଲେ ଇଲେକ୍ଟ୍ରିସିଆନ କାମ କରିଦିଏ, ଆଉ କୋଉ ଜିନିଷ ଯଦି ଦରକାର ସେଇ କାମ କରିଦିଏ। ଆଉ କହିଲା, ଖାଲି ଆଉ ଏଇ କାମ ବି ବାକି ଅଛି, ଏଇଟା ବି କରିଦେବି। ମୁଁ କହିଲି, "ହଉ, ଠିକ ମା।" ଘରର ଘରର କାମ ଘର ଲୋକଙ୍କୁ କଲେ କିଛି, କିନ୍ତୁ ମୋ ଝିଅ ଫୁଲ ଏକ୍ସପର୍ଟ ସବୁ କାମରେ, ସବୁ କାମରେ। ସେଥିପାଇଁ ବସିକି ତା ବାପାଙ୍କର ପୁରା ଚୁଟି କାଟୁଛି, ପୁରା ଲଣ୍ଡା କରିଦେଲା। ଲଣ୍ଡା କଲା ପରେ ସେଗୁଡ଼ା ମାନେ ବାକି ଯୋଉ ଟିକେ ବଳିକି ଥିଲା, ଟିକେ ଟିକେ, ମାନେ ଏମିତି ପୁରା ପ୍ଲେନ୍ ତ ହେଇପାରିବନି ଯେମିତି ଭଣ୍ଡାରୀ ଲୋକ କରନ୍ତି। ଭଣ୍ଡାରୀ ମାନେ ତ ଏକ୍ସପର୍ଟ, କିନ୍ତୁ ଘର ଲୋକ କ'ଣ ସେତେ କରିପାରିବେନି। ସେଥିପାଇଁ ସିଏ ମାନେ ସବୁ ଇଏ କରିଲା ପରେ କହିଲେ, "ଠିକ ଅଛି, ତୁ ପୁରା ମତେ ସଫା କରିଦେ, ମାନେ ଚୁଟି ପୁରା କାଟିଦେ।" ଚୁଟି କାଟିଦେଲା ପରେ ଭଣ୍ଡାରୀ ପାଖକୁ ଯାଇକି ବାକି ଯୋଉତିକ ଯେତିକି ଥିବ ପୁରା ମାନେ ନଣ୍ଡା ହେଇକି ପଳେଇ ଆସିବି ବୋଲି। ସେଥିପାଇଁ ଦେଖନ୍ତୁ କେତେ ପୁରା ବାଳ ମାନେ ଇଏ ଚୁଟି ସବୁ ଇଏ ହଉଛି, ଆଉ ସେଗୁଡ଼ା ସବୁ କାଟିକିରି ରଖାଯିବ। ତାପରେ ପୁଣି ଆଉ ଥରେ କେଜାଣି, କିନ୍ତୁ ଉପରେ ଖରା ବି ହଉଛି ଗୋଟେ କଥା। ଆଉ ଗୋଟେ କଥା ହେଲା ଖରା, ଏତେ ଖରା, ଏତେ ଖରା। ଆନ୍ଧ୍ର ପଟେ ମାନେ ଆହୁରି ବେଶୀ ଖରା। ଆଉ ସେ ସେପଟେ ଏମିତି ଖରା ହୁଏ ଯେ ଅସମ୍ଭାଳ, ମାନେ ଏତେ ପୁରା ଝାଳ ବହିବ, ଏତେ ଝାଳ, ଆଉ ସେ ଝାଳକୁ ହିଁ ମାନେ ମଣିଷର ଅଧା ପୁରା ଶରୀର ଶକ୍ତି ପଳେଇବ। ସେଥିପାଇଁ କହିଲେ, ଏବେ ବର୍ଷା ମାନେ ବର୍ଷା ବି ଟିକେ ପଡ଼ିବା ଆରମ୍ଭ ହବ। କାହିଁକିନା ରଥଯାତ୍ରା ବି ଆସିନି, ଆଉ ରଥଯାତ୍ରା ପରେ ବର୍ଷା ଆରମ୍ଭ ହୁଏ। ସେଥିପାଇଁ ରଥଯାତ୍ରା ଏବେ ହବ, ତାପରେ ବର୍ଷା ଟିକେ ପଡ଼ିଲେ ମାନେ ଛୁଟି ଫୁଟି, ଦଶହରା ଛୁଟି କି ଦୀପାବଳି ଛୁଟି, ସେତେବେଳେ ଛୁଟି ହେଲା ବେଳକୁ ସେତେବେଳକୁ ଯାଇକି ଯିବି। ଆଉ ସେତେବେଳକୁ ସେମାନଙ୍କର ବି ଛୁଟି ମିଳିଥିବ, ଆଉ ତାଙ୍କ ସହିତ ପଳେଇବି ବୋଲି କହୁଥିଲେ। ମୁଁ କହିଲି ହଉ ଠିକ୍ ଅଛି, ମାନେ ତମର ଇଚ୍ଛା। ସେଇଠି ପୁରା ମାନେ ମୋ ଝିଅ ପ୍ରତ୍ୟେକ କାମ ତାକୁ କହିଲା ମାନେ ସେ ପୁରା ଏକ୍ସପର୍ଟ ଭଳିଆ କରିଦେବ। କୋଉ ଭଣ୍ଡାରୀ ବି ତା ଆଗରେ ଫେଲ୍। ଏମିତି ପୁରା ଚିକ୍କଣ କରିକି ତା ବାପାଙ୍କୁ ପୁରା ସବୁ ଚୁଟି ଫୁଟି ପୁରା ଇଏ କରିଦଉଛି। ସେ କାଟିଦେଲା ପରେ ପୁରା ଚୁଟି ଫୁଟି ଦେଖନ୍ତୁ। ଆମକୁ ମାନେ ଆଉ ଗୋଟେ କୋଉଠି ବି ଯିବାର ଥିଲା, ଏଇ ଚୁଟି କାଟିବି ମାନେ ଶନିବାର ତ ତାଙ୍କର ଶନିବାର ଦିନ ଛୁଟି ନଥାଏ, କିନ୍ତୁ ଏଇ କାମ ପାଇଁ ହିଁ ସିଏ ଛୁଟି ନେଇଥିଲେ। ଶନିବାର ଛୁଟି ନେଇକି ଘରେ ରହିଲେ ଏଗୁଡ଼ା ସବୁ ମାନେ ଚୁଟି ଫୁଟି କାଟିକି ସବୁ ଇଏ କରିକି ହେବା ପାଇଁ। ସେଥିପାଇଁ ଛୁଟି। ତାପରେ ତିରୁପତି ବାଲାଜୀ, ତିରୁପତି ବାଲାଜୀ ମନ୍ଦିର ଏଇଠି ଅଛି ଆମେ ଯୋଉଠି ରହୁ ସେଇଠି ପାଖରେ, ଭିଲାଇ ଦୁର୍ଗ। ଆପଣମାନେ ନାଁ ଶୁଣିଥିବେ ଷ୍ଟିଲ୍ ପ୍ଲାଣ୍ଟର, ଆଉ ସେ ଷ୍ଟିଲ୍ ସିଟି ବୋଲି କହନ୍ତି ତାକୁ। ଯେମିତି ଆମ ଓଡ଼ିଶାରେ ରାଉରକେଲା ଆଉ ୱେଷ୍ଟ ବେଙ୍ଗଲ ମାନେ ସେଇଠି ଦୁର୍ଗାପୁର, ଏଇଠି ଛତିଶଗଡ଼ରେ ହେଉଛି ଭିଲାଇ। ଭିଲାଇ ପାଖରେ ହିଁ, ଭିଲାଇ ପାଖରେ ହିଁ ଆମେମାନେ ରହୁଛୁ। ଆଉ ସେଇଠି ଗୋଟେ ବିରାଟ ବଡ଼ ମନ୍ଦିର ଅଛି ତିରୁପତି ବାଲାଜୀର। ମାନେ ଅଧିକାଂଶ ଲୋକ ଏଇଠି ସବୁ ଯାଆନ୍ତି ସେଇ ମନ୍ଦିର। ମାନେ ଯିଏ ତିରୁପତି ବାଲାଜୀ ଯାଇପାରନ୍ତିନି, ସେମାନେ ସବୁ ଯାଆନ୍ତି ଏଇଠିକି। ଏଗୁଡ଼ା ସବୁ ଏଇ କାର୍ଯ୍ୟକ୍ରମ ସବୁ ସରିଗଲା ପରେ ସିଏ ଯିବେ ଭଣ୍ଡାରୀ ପାଖକୁ ଟିକେ। ସେ ପୁରା ଚିକ୍କଣ କରିକିରି ଇଏ କରିଦେବ। ଆଉ ଚିକ୍କଣ କରିକିରି ଇଏ କଲା ପରେ ପୁଣି ଆଉ ଥରେ ଆସିକି ଗାଧେଇକି ତାପରେ ଯିବା ପାଇଁ ମାନେ ଆମେ ସବୁ ସବୁ ସକାଳେ ପ୍ଲାନ୍ କରିଥିଲୁ, ଏମିତି ପ୍ଲାନ୍ କରିଥିଲୁ। ସେଥିପାଇଁ ମୋ ଝିଅ କହିଲା, କହିଲା ବାପା ଆଉ ମା ତମେ ଦୁଇ ଜଣ ଯାକ ପଳାଅ ଓଲା କରିକିରି ସେଠି। ସେଥିରେ କ'ଣ ଗାଡ଼ିରେ ଗଲେ, ଆଗରୁ କ'ଣ କରୁଥିଲୁ ନା ଆମେ ସବୁବେଳେ ମୁଁ ଆଉ ୟା ବାପା, ସମୀକ୍ଷାର ବାପା, ଦୁଇ ଜଣ ଯାକ ଆମ ଦୁଇ ଚକିଆ ଗାଡ଼ିରେ ପଳଉ। ଦୁଇ ଚକିଆ ଗାଡ଼ିରେ, ଲୋକାଲ ଟ୍ରେନରେ ଗଲେ କିନ୍ତୁ ଆସିବାକୁ ଅସୁବିଧା ହୁଏ, କାହିଁକିନା ଟ୍ରେନ୍ ପାଇଁ ସେଇଠି ଜଗିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ଆଉ ନିଜ କାର୍ ନେଇକରି ଗଲେ ବି ଅସୁବିଧା କି ସେଇଠି ଟ୍ରାଫିକ୍ ବେଶୀ, କାହିଁକିନା ହାଇୱେ ପଟୁ ଯିବାକୁ ପଡ଼ିବନି, ବହୁତ ଗୁଡ଼ାଏ ଟ୍ରକ୍ ଫ୍ରକ୍ ସବୁ। ଆଉ ସେ ଭିଲାଇ ଆଉ ଦୁର୍ଗ ଆଉ ଆମ ରାୟପୁର ମଝିରେ ବହୁତ ଆକ୍ସିଡେଣ୍ଟ, ବହୁତ ଆକ୍ସିଡେଣ୍ଟ ହୁଏ। ମାନେ ଛୋଟ ଗାଡ଼ି ହେଲେ କ'ଣ ସୁବିଧାରେ ଯୋଉଠି ପାଉ ସେଇଠି ମାନେ ଇଏ କରିକିରି ପଳେଇ ଆସିପାରୁ। କିନ୍ତୁ କାର୍ ଘରିକା ନେଲେ ଟିକେ କଷ୍ଟ କ'ଣ ଯେ ସେଇଥିରେ ପୁଣି ଆଉ ଥରେ ଟୋଲ୍, ଟୋଲ୍ ଟ୍ୟାକ୍ସ ପରେ ବାକି ସବୁ ଇଏ ବଡ଼ ମାନେ 12 ଚକିଆ 18 ଚକିଆ ଗାଡ଼ି ବହୁତ ଯାଏ, ବହୁତ ଯାଏ। ଆଉ ସେଠି ସବୁ ମାନେ ପଞ୍ଜାବୀ ଲୋକ ଆମର ସେଇ ଏରିଆରେ, ଯେତିକି ଟ୍ରାନ୍ସପୋର୍ଟ ମାନେ ପୁରା ସେ ଟ୍ରାନ୍ସପୋର୍ଟ ସେଇଠି ଆମ ମାନେ ଯୋଉ ବାଟ ଦେଇକିରି ଯିବାକୁ ପଡ଼ିବ ଭିଲାଇ ଆଉ ଦୁର୍ଗ। ସେଥିପାଇଁ ଏଇଗୁଡ଼ା ସବୁ ସମସ୍ୟା ପାଇଁ ଆମେମାନେ ମାନେ ଇଏ କରିକିରି ଯାଉ ଦୁଇ ଚକିଆ ଗାଡ଼ିରେ। କିନ୍ତୁ ବାପା କହିଲେ ଆଉ ଏଇଥର ମୁଁ ଯାଇପାରିବିନି, ମୁଁ ଚଲେଇ ପାରିବିନି ଏତେ, ଓଲା କରିକିରି ନିଜେ ଓଲା କରିକିରି ସେଥିପାଇଁ ଗଲୁ ସେଇଥିରେ ଯିବା ପାଇଁ। ମାନେ ସବୁ ସକାଳୁ ସବୁ ତ ଇଏ ହେଇଯାଇଥିଲା। ଆଉ ତା ବାପା ଥରେ ପିନ୍ଧିବେ ଥରେ ଖୋଲିବେ, ଖାଲି ତାଙ୍କର ଇଚ୍ଛା ଏମିତି। ଏବେ ପିନ୍ଧିକି ବାହାରକୁ ଗଲେ, ଗଲା ପରେ କ'ଣ ହେଲା, ତାଙ୍କ ମନ ବଦଳିଗଲା। ମନ ବଦଳିଗଲା ପରେ ସେ ସେଇଠି ମାନେ ଖୋଲିଦେଲେ। ତାପରେ ଏବେ ଆପଣମାନେ ଦେଖୁଛନ୍ତି ସାର୍ଟ ପିନ୍ଧି ଭଣ୍ଡାରୀ ପାଖକୁ ଯିବା ପାଇଁ। କିନ୍ତୁ ବାହାରକୁ ଗଲା ପରେ ପୁଣି ଆଉ ଥରେ ତାଙ୍କ କ'ଣ ହବ, ମନ ବଦଳିଯିବ ଏ ନା ମୁଁ ପୁଣି ଆଉ ଥରେ ଯିବିନି ବୋଲି। ଏଇ ଦେଖନ୍ତୁ, 2 ମିନିଟ୍ ପରେ ଆପଣମାନେ ଦେଖିବେ ସେ ଭଣ୍ଡାରୀ ପାଖକୁ ଗଲେନି, କହିଲେ ନା ମୁଁ ଘରେ ହିଁ ନିଜେ କରିନେବି ବୋଲି। ଏଇ ଦେଖନ୍ତୁ, ଏବେ ପୁଣି ସେ ସାର୍ଟ ଖୋଲେଇ ଦେଲେ। ସାର୍ଟ ଖୋଲିକି ପୁଣି ଆଉ ଥରେ ନିଜେ ସେ ଟ୍ରିମରରେ ପୁରା ଇଏ କରିଦେଲେ। ଏଇଟା ପଞ୍ଚମ ଥର ହେଲା। भाई ଏଇ वो କାମ पाउडर लगने के बाद ही निकलेगा। ତାଙ୍କର ଆଉ କିଛି କାମ ତ ନାହିଁ, ଘରେ ଥିଲେ ଏମିତି ହିଁ କାମ ସବୁ इतना मट्टी କରୁଥିବେ। है, ढंग का नहाते भी ଆଉ नहीं। ମୁଁ ଯଦି ତାଙ୍କୁ ଟିକେ ଚିଲେଇବି, ମାନେ ତାଙ୍କର ରାଗ ପୁରା ପାରା ଚଢ଼ିଯିବ। ସେଥିପାଇଁ ଖାଲି ମୋ ଝିଅ ଖାଲି ଚିଲେଇବ, ମୁଁ ଆଉ କେବେ ଚିଲାଇନି ତାଙ୍କ ଉପରେ। ସେ ଯାହା କରୁଛନ୍ତି କରନ୍ତୁ ବୋଲି ମୁଁ ଖାଲି ଦେଖିବି ଆଉ ଛାଡ଼ିଦେବି। ମୋ ପୁଅ ଆଉ ମୁଁ କିଛି କହିବୁନି, କିନ୍ତୁ ମୋ ଝିଅର ଭାରି ରାଗ, ତାର ନାକ ଉପରେ ରାଗ। ଖାଲି ତାକୁ ଯାହା ଟିକେ ଯଦି କହିଦେବା, ମାନେ ସେ ସାଙ୍ଗେ ସାଙ୍ଗେ ସେଇଠି ସେ ଆଉ ବାପା ମା ଆଉ କିଏ ଦେଖିବନି, ସାଙ୍ଗେ ସାଙ୍ଗେ ମାନେ ଶୁଣେଇଦେବ ପୁରା। ଏମିତିକାର ମୋ ଝିଅର ମାନେ ଅଭ୍ୟାସ। ସେଥିପାଇଁ ଏଇଠି ପୁରା କାଟି ଫାଟିକିରି ସବୁ ଇଏ କରିକିରି ଏଇଗୁଡ଼ା ଯେତେବେଳେ ପର୍ଯ୍ୟନ୍ତ ହବ ଖାଲି ଦେଖନ୍ତୁ ଆପଣମାନେ, ମାନେ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଲୋକ ବି ସେତେ ଇଏ କରିବନି, ମାନେ ଯେତେ ଘଣ୍ଟା ଘଣ୍ଟା ଧରି ସେ ଆଇନା ସାମ୍ନାରେ ଠିଆ ହେଇକିରି ସବୁ ଇଏ କରୁଥିବେ ତାଙ୍କର। ଏଇଭଳିଆ ସବୁ ଚାଲିଲା ଗୋଟେ ଦେଢ଼ଟା ପର୍ଯ୍ୟନ୍ତ। ତାପରେ ଦେଢ଼ଟା ପରେ ଆମେ ସବୁ ଖାଇଲୁ, ସବୁ ଲଞ୍ଚ ହେଲା।